ମହାଭାରତରେ ଦ୍ରୁପଦ କନ୍ୟା ଦ୍ରୌପଦୀଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଦ୍ରୌପଦୀଙ୍କ ଜନ୍ମ କିପରି ହୋଇଥିଲା ଏବଂ ଏହାର ରହସ୍ୟ କ'ଣ ଆସନ୍ତୁ ଜାଣିବା। ଦ୍ରୌପଦୀଙ୍କ ପିତା ଦ୍ରୁପଦ ଏବଂ ମହାଗୁରୁ ଦ୍ରୋଣାଚାର୍ଯ୍ୟ ପିଲାଦିନର ବନ୍ଧୁ ଥିଲେ। ଗୁରୁକୁଳରେ ଶିକ୍ଷା ଗ୍ରହଣ କରୁଥିବା ସମୟରେ ଦୁହେଁ ଦୁହିଁଙ୍କ ପାଖରେ ପ୍ରତିଜ୍ଞା କରିଥିଲେ ଯେ ଭବିଷ୍ୟତରେ ସେମାନେ ଯେଉଁ ସମ୍ପତ୍ତିର ଅଧିକାରୀ ହେବେ ତାର ଅଧା ସେମାନେ ପରସ୍ପରକୁ ଦେବେ। ବିଦ୍ୟା ଗ୍ରହଣର ସମାପ୍ତି ପରେ ଦ୍ରୁପଦ ପାଞ୍ଚାଳର ରାଜା ହେଲେ। ଏକଦା ଗୁରୁ ଦ୍ରୋଣ ତାଙ୍କ ସ୍ତ୍ରୀ ଏବଂ ପୁତ୍ର ଅଶ୍ୱତ୍ଥାମାଙ୍କ ସହ ରାଜା ଦ୍ରୁପଦଙ୍କ ନିକଟକୁ ଏକ ଗାଈ ମାଗିବାକୁ ଯାଇଥିଲେ। କିନ୍ତୁ ରାଜା ଦ୍ରୁପଦ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ଭୁଲିଯାଇ ଗୁରୁ ଦ୍ରୋଣଙ୍କୁ ରାଜସଭାରେ ବହୁ ଅପମାନ କରିଥିଲେ ଏବଂ ଦାନ ସ୍ୱରୂପ ଗାଈ ଦେବେ ବୋଲି କହିଥିଲେ। କିନ୍ତୁ ଦ୍ରୋଣ ଅଧିକାର ସ୍ୱରୂପ ଗାଈ ପାଇବାକୁ ଚାହୁଁଥିବାରୁ ଗୋଦାନ ଗ୍ରହଣ କଲେ ନାହିଁ ଏବଂ ଏହାର ପ୍ରତିଶୋଧ ନେବେ ବୋଲି ପ୍ରତିଜ୍ଞା କରିଥିଲେ। ପରେ ତାଙ୍କ ଶିଷ୍ୟ କୌରବ ଏବଂ ପାଣ୍ଡବମାନଙ୍କଠାରୁ ଗୁରୁଦକ୍ଷିଣା ସ୍ୱରୂପ ସେ ରାଜା ଦ୍ରୁପଦଙ୍କର ପରାଜୟ ଆଶା କରିଥିଲେ। ଯୁଦ୍ଧରେ କୌରବମାନେ ପାଞ୍ଚାଳ ନରେଶ ଦ୍ରୁପଦଙ୍କଠାରୁ ହାରି ଯାଇଥିଲେ କିନ୍ତୁ ପାଣ୍ଡବମାନେ ଦ୍ରୁପଦଙ୍କୁ ଯୁଦ୍ଧରେ ପରାସ୍ତ କରି ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ପହଞ୍ଚାଇଥିଲେ। ନିଜ ପ୍ରତିଶ୍ରୁତି ରକ୍ଷା କରି ଦ୍ରୋଣ ନିଜର ଅଧା ରାଜ୍ୟ ଦ୍ରୁପଦଙ୍କୁ ଦେଇ ଅଧା ରାଜ୍ୟରେ ତାଙ୍କ ପୁତ୍ର ଅଶ୍ୱତ୍ଥାମାଙ୍କୁ ରାଜା କରାଇଥିଲେ। ପରାଜୟର ଗ୍ଳାନିରେ ଜଳୁଥିବା ରାଜା ଦ୍ରୁପଦ ଏକ ପୁତ୍ର ସନ୍ତାନ ଆଶା କରି ତା ଦ୍ୱାରା ଗୁରୁ ଦ୍ରୋଣଙ୍କୁ ବଧ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ସେଥିପାଇଁ ସେ ଯଜ୍ଞ ଆୟୋଜନ କରିଥିଲେ। ସେହି ଯଜ୍ଞ ବଳରେ ସେ ପ୍ରଥମେ ଦେବତାମାନଙ୍କଠାରୁ ଏକ ପୁତ୍ର ଲାଭ କରିଥିଲେ ଯାହାର ନାମ ଧୃଷ୍ଟଦ୍ୟୁମ୍ନ ଏବଂ ତାପରେ ସେହି ଯଜ୍ଞକୁଣ୍ଡରୁ ଦେବତାମାନଙ୍କ ପ୍ରସାଦ ରୂପେ ଦ୍ରୌପଦୀଙ୍କର ଆବିର୍ଭାବ ଘଟିଥିଲା। ପାଞ୍ଚାଳ ଦେଶର ରାଜକୁମାରୀ ହେତୁ ତାଙ୍କୁ ପାଞ୍ଚାଳୀ ମଧ୍ୟ କୁହାଯାଏ।